ସୁଶ୍ରୁତ ଚୌଧୁରୀ, ବିଭିନ୍ନ ସମୟରେ ଆମେ ଆକୁ ନେଇକି ଡିବେଟ୍ କରିଛେ ଏବଂ ପ୍ରଫୁଲ୍ଲ ବିଶ୍ୱାଳଙ୍କ ମୃତ୍ୟୁ ଏବଂ ଏ ସିଡିଆର୍ କଥାକୁ ବି ଆମେ ପ୍ରଶ୍ନକୁ ଆଣିଛେ। ଜଣେ ମାହାଙ୍ଗା ଥାନା ଆଇଆଇସି କୋର୍ଟ ଅବମାନନା କରିବାକୁ ସାହସ କେଉଁଠୁ ପାଉଛନ୍ତି? ସିଡିଆର୍ଟା ଦେଲେ କ'ଣ ଏମିତି ଅସୁବିଧା ହେଇଯିବ ଯେ ଏତେ ଡେରି ଜାଣିଶୁଣି ବିଳମ୍ବ କରୁଛନ୍ତି ପ୍ରମାଣ ନଷ୍ଟ କରିବା ପାଇଁ? ସୁଶ୍ରୁତ ଚୌଧୁରୀ, ମୁଁ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ଏକମତ। ଜଣେ ଆଇଆଇସିର ଏତେ ସାହସ ହବନି ଯେ କୋର୍ଟର ଡାଇରେକ୍ସନଟାକୁ ଅବମାନନା କରିବେ। ଆମେ ଦେଖିଛୁ ଅନେକ କେସ୍ ଆସିଛି, କିନ୍ତୁ ସର୍ବଦା ଯାହା ଡାଇରେକ୍ସନ କୋର୍ଟ ଦିଅନ୍ତି, ମାନ୍ୟବର ବିଚାରପତି ଦିଅନ୍ତି, ତାକୁ ପୋଲିସ ପାଳନ କରିଥାଏ ଏବଂ ଯାହାକୁ କୁହାଯାଏ ଆରେଷ୍ଟ କରିବା ପାଇଁ ମଧ୍ୟ ଆରେଷ୍ଟ କରାଯାଇଥାଏ। ସୋ ପୋଲିସ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ କୋର୍ଟଙ୍କର ନିର୍ଦ୍ଦେଶକୁ ପାଳନ କରିବା ପାଇଁ। ସୋ ଏ କ୍ଷେତ୍ରରେ ଆମକୁ ଲାଗୁଛି ଅଦୃଶ୍ୟ ଶକ୍ତିର ପ୍ରଭାବ ଏତେ ବଢିଯାଇଛି ଯେ ପୋଲିସ ଏଭଳି ସାହସ ଜୁଟେଇ ପାରୁଛି। ସୋ ଆମେ ସମସ୍ତେ ଏହାକୁ କଡା ଭାଷାରେ ନିନ୍ଦା କରିବା ଉଚିତ ଯେ ପୋଲିସ କି ଏ ସାହସ ଯିଏ ଦଉଛି ସେ ଚିନ୍ତା କରୁ ଯେ ଏ ଲୋକ ଆର ମଧ୍ୟ ଚାକିରି ଯିବ, ସେ ଆଇଆଇସି ଯିଏ ହଉ ନା କାହିଁ, ଅସୁବିଧାଟା ହେଇଛି କଣ? ଆକ୍ଚୁଆଲି ଏଭଳିଆ କେସ୍ରେ ପିଟିସନର ତୁରନ୍ତ ହାଇକୋର୍ଟରେ ପିଟିସନ ଦାଖଲ କରିଥାନ୍ତି ଏବଂ ହାଇକୋର୍ଟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତି। ତେଣୁ ଯାହା ବି ହଉ ଏ କ୍ଷେତ୍ରରେ ଯଦିଓ ସେ ହାଇକୋର୍ଟକୁ ନ ଆସିଛନ୍ତି, ହାଇକୋର୍ଟ ଯଦି ଚାହିଁବେ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ଆକୁ ନେଇପାରିବେ, କାରଣ ଜୁଡିସିଆଲ ଅଫିସରଙ୍କ ଅର୍ଡରକୁ ଏଠି ଆଇଆଇସି ଅବମାନନା କରୁଛି, ଯେଉଁଟା ଏଟା ପ୍ରେଷ୍ଟିଜ କଥା। ସୋ ବର୍ତ୍ତମାନ କଥା ଆସୁଛି ଯେ ଜୁଡିସିଆଲ ଅଫିସରଙ୍କର ଯଦି ଅର୍ଡରକୁ ପୋଲିସ ନ ମାନିବ, ଆର ପରବର୍ତ୍ତୀ ପର୍ଯ୍ୟାୟ କଣ? ମୁଁ ତ କହିବି ଚୌଧୁରୀ, ଆପଣ ଯେଉଁ କହୁଛନ୍ତି ଅଦୃଶ୍ୟ ଶକ୍ତି, ଏ ଅଦୃଶ୍ୟ ଶକ୍ତି ହେଉଛନ୍ତି ମନ୍ତ୍ରୀ ପ୍ରତାପ ଜେନା, କାରଣ ସିଏ ଅଭିଯୁକ୍ତ, ତାଙ୍କ ନାଁରେ ଦଫା 302 ଲାଗିଥିଲା, ପୁଲିସ ଚାର୍ଜସିଟ୍ କାଟିଦେଲା, କୋର୍ଟ ଅର୍ଡର କଲେ ରିଇନଭେଷ୍ଟିଗେଟ୍ କର, ତାହେଲେ ଇଏ ଅଦୃଶ୍ୟ ଶକ୍ତି ମନ୍ତ୍ରୀ ପ୍ରତାପ ଜେନା କି? ସନ୍ଦେହ ବଢୁଛି ଶ୍ରୀଯୁକ୍ତ ଚୌଧୁରୀ। ଦେଖନ୍ତୁ, ଜଣକୁ ତ ଆମେ ଇଏ କରିପାରିବା ନାହିଁ, ପୋଲିସ କି ଡାଇରେକ୍ସନ ଦବାରେ ଯୋଉମାନେ ଅଛନ୍ତି ବା ଯୋଉମାନେ ଯାହା ମୁଁ ଅଦୃଶ୍ୟ ଶକ୍ତି କହିଲି ଲୁଚି ରହିକିରି କହୁଛନ୍ତି ତମେ ଦିଅ ନା, କିମ୍ବା ପୋଲିସ ଜାଣିଶୁଣି ଦଉନି, ଆ ମଧ୍ୟ ତଦନ୍ତ ହବ। ଯାହା କହିଛନ୍ତି ମାନ୍ୟବର ବିଚାରପତି ଯେ 10-4 ଦିନ ଯଦି ଭିତରେ ସେ ନ କରନ୍ତି ତାଙ୍କ ସେ କଠୋର କାର୍ଯ୍ୟାନୁଷ୍ଠାନ ହବ। ସୋ କାର୍ଯ୍ୟାନୁଷ୍ଠାନକୁ ଆମକୁ ବାକି ରହିଲା, କିନ୍ତୁ ମୁଁ ଭାବୁଛି 10 ତାରିଖ ପୋଲିସର ସଦ୍ବୁଦ୍ଧି ଉଦୟ ହବ, କାରଣ ସେ ଚାକିରି କରିଛନ୍ତି। ସୋ ଚାକିରି କରିଥିବା ଲୋକଟି ବିଚାର କରୁ ଯେ ଆଇନ କି ମାନିବ ନା ଆଇନ କି ମାନିବନି। ତ ତେଣୁ ଆମେ ବିଶ୍ୱାସ ରଖିବା ଉଚିତ, 10 ତାରିଖ ତାଙ୍କୁ ଡେଡ୍ଲାଇନ୍ ଦିଆଯାଇଛି, 10 ତାରିଖ ଭିତରେ ଆପଣଙ୍କର ବହୁ ବର୍ଷର ଅଭିଜ୍ଞତା, ଏ ଆଇନଜୀବୀ ଭାବେ ବହୁତ ବର୍ଷର ଅଭିଜ୍ଞତା, ଜଣେ ଆଇଆଇସିଙ୍କୁ ଏତେ ଶକ୍ତି ପାଇବେ, ଏତେ ସାହସ ପାଇବେ, କୋର୍ଟକୁ ଅବମାନନା କରିବେ, ତା ମାନେ ସେ ଶକ୍ତି ବଡ଼ ଶକ୍ତି, ସେ ପାୱାରଫୁଲ, ସେ ବହୁ କ୍ଷମତାଶାଳୀ, ସେଇଥିପାଇଁ ସାହସ ପାଉଛନ୍ତି। ମୁଁ ଆପଣଙ୍କ ସାଙ୍ଗରେ ଏକମତ, କିନ୍ତୁ ଗୋଟେ ଜିନିଷ ଆସୁଛି, ମୁଁ ତ ଆପଣ ତା ପୂର୍ବରୁ କହିଲି ଆଇଆଇସି ଏତେ ଶକ୍ତି ଯୋଗାଡ କରିବେ କୋଉଠୁ? ଥାନାର ଜଣେ ଅଫିସର ତାଙ୍କୁ ସିଆର୍ପିସି ର ପ୍ରୋସିଡିଂ ଅନୁସାରେ ସେ କାମ କରିବେ। ସୋ ଯାହା ପ୍ରୋସେସ ଅଛି, ଆଇନ ଅଛି, ସେ ଅନୁସାରେ ସେ କାମ କରିବା କଥା। ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ ଯେ ଜଣେ ଜୁଡିସିଆଲ ଅଫିସର ଅର୍ଡରକୁ ଜଣେ ମାନେ ଆଇଆଇସି ଅବମାନନା କରୁଛନ୍ତି, ବାରମ୍ବାର ତାଙ୍କୁ କହିଲା ପରେ ମଧ୍ୟ ସେ ଡକ୍ୟୁମେଣ୍ଟ ଦାଖଲ କରୁନାହାନ୍ତି। ତେଣୁ ଦେଖିବା 10 ତାରିଖ ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ଦେଖିବା 10 ତାରିଖ ଭିତରେ ସେ ଡକ୍ୟୁମେଣ୍ଟ ଦଉଛନ୍ତି ନା ନାହିଁ, ବା ଯାହା ସିଡିଆର ଦାଖଲ କରିବା ପାଇଁ ବିଚାରପତି କହିଛନ୍ତି ତା ଦଉଛନ୍ତି ନା ନାହିଁ। ତେଣୁ ଇଏ ରୋଚକପୂର୍ଣ୍ଣ ହବ, ଆଗକୁ ବହୁତ ଜିନିଷ ଆସିବ। ଯାହା କହିଲେ ପ୍ରବୀଣ ବାବୁ ଆମର କହିଲେ ଭାଇ ଆମର ଯେ ଯଦି ସେ କାଗଜପତ୍ର ଦବାରେ ଅବହେଳା କରୁଛନ୍ତି ତା ଇନଭେଷ୍ଟିଗେସନ କେମିତି ହଉଥିବ, ତାହା ସ୍ପଷ୍ଟ ହେଇଯାଉଛି। ସୋ ଏତିକି କଥାରେ ହିଁ ମାନ୍ୟବର ହାଇକୋର୍ଟ ସିବିଆଇ ଇନକ୍ୱାରି ପାଇଁ ମଧ୍ୟ ଅତୀତରେ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଦେଖିଛୁ ଅନେକ କେସ୍ରେ ଯେତେବେଳେ ମନା କରିଦେବେ କୋର୍ଟ, ଯିଏ ଯୋଉ ଆଇଆଇସି ଉପାଧ୍ୟକ୍ଷ ଆଇଜି ମନା କଲେ ଯେମିତି ହବା ହେଇପାରିବନି, ସାଙ୍ଗେ ସାଙ୍ଗେ ଦେଇଦେଲେ, ମାନ୍ୟବର ହାଇକୋର୍ଟ ଅର୍ଡର ଦେଲେ ସିବିଆଇ ଇନକ୍ୱାରି ପାଇଁ। ସୋ ଏ କ୍ଷେତ୍ରରେ ଆମେ ଦେଖିବା ଯେ ଜୁଡିସିଆଲ ଅଫିସର ଯୋଉ ଷ୍ଟାଣ୍ଡ ନେଇଛନ୍ତି, ଯଦି ବାରମ୍ବାର ପୋଲିସ ଆକୁ ମନା କରି ଡେଡ୍ ଲାଇନ କ୍ରସ କରିଯାଏ ତାହେଲେ ଆକ୍ସନ ହବ।